ରାଜ୍ୟ ବାହାରୁ ଅପରେଟ୍ କରୁଥିଲା ମାଷ୍ଟର ମାଇଣ୍ଡ, ମୁମ୍ବାଇରୁ ଆସୁଥିଲା ବ୍ୟାଙ୍କ ଡିଟେଲ୍ସ, ଭୁବନେଶ୍ୱରରୁ ଠକେଇ କରୁଥିଲା ଜନ୍ତାରା ଗ୍ୟାଙ୍ଗ। ଚାରିଦିନିଆ ରିମାଣ୍ଡରେ ମାରାଥନ ଜେରା ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଅଳ୍ପ ପାଠ ପଢ଼ିଥିବା ତିନି ଅଭିଯୁକ୍ତ ପ୍ରଦ୍ୟୁମ୍ନ, କ୍ରିଷ୍ଣା ଓ ଚେତଲାଲ କେବଳ ଠକେଇର ମାଧ୍ୟମ ସାଜିଥିବା ବେଳେ ଝାଡ଼ଖଣ୍ଡରୁ ମୁଖ୍ୟ ମାଷ୍ଟର ମାଇଣ୍ଡ ଏମାନଙ୍କୁ ଅପରେଟ୍ କରୁଥିବା ସୂଚନା ମିଳିଛି। ଠକେଇ ହେଉଥିବା ସବୁ ଟଙ୍କା ମାଷ୍ଟର ମାଇଣ୍ଡ ପାଖକୁ ଯିବା ପରେ ଏମାନଙ୍କୁ ପାଉଣା ଦିଆଯାଉଥିଲା। ମୁମ୍ବାଇର ଜଣେ ବ୍ୟକ୍ତି 5000 ଟଙ୍କାରେ ଏହି ତିନି ଠକଙ୍କୁ 20000 ଡାଟା ଦେଇଥିବା କହିଛି କ୍ରାଇମବ୍ରାଞ୍ଚ। ମାମଲାରେ ଅଧିକ ତଦନ୍ତ ପାଇଁ ମୁମ୍ବାଇ ଓ ଝାଡ଼ଖଣ୍ଡ ଯିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏତଦ୍ବ୍ୟତୀତ ସେମାନଙ୍କର ଯେଉଁ ବ୍ୟାଙ୍କିଂ ଡାଟା, ସେମାନେ ଯେଉଁ ଲୋକଙ୍କଠୁ କିଣୁଥିଲେ ସେ ତାଙ୍କର ଡିଟେଲ ଆମେ ହସ୍ତଗତ ହୋଇଛି ସେ ମୁମ୍ବାଇର, ଏବଂ ତାଙ୍କୁ ଧରିବା ପାଇଁ ଖୁବ୍ ଶୀଘ୍ର ଆମେ ଷ୍ଟେପ୍ସ ନେବୁ। ଏତଦ୍ବ୍ୟତୀତ ତାଙ୍କ ଗ୍ରୁପ୍ର ଯିଏ ମାଷ୍ଟର ମାଇଣ୍ଡ, ତାଙ୍କ ଉପରେ ମଧ୍ୟ ଅନେକ ଡାଟା ହାସଲ କରାଯାଇଛି, ସିଏ ଝାଡ଼ଖଣ୍ଡ ଅଞ୍ଚଳର। ତାଙ୍କ ଉପରେ ଆଉ ଟିକେ ଅଧିକ ତଥ୍ୟ ହେଲା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅଭିଯୁକ୍ତଙ୍କ ଠାରୁ ଜବତ ମୋବାଇଲ ନମ୍ବର ଓ IMEI ନମ୍ବରକୁ ବିଭିନ୍ନ ରାଜ୍ୟକୁ ଦେଇ ସେମାନଙ୍କ ଠାରୁ ତଥ୍ୟ ମାଗିଥିଲା କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ଏମାନଙ୍କ ନାଁରେ ପ୍ରାୟ 7ଟି ରାଜ୍ୟରେ ଠକେଇ ମାମଲାରେ 55ଟି ଏଫ୍ଆଇଆର୍ ହୋଇଛି। ଏହି ତାଲିକା ଆଗକୁ ଆହୁରି ଲମ୍ବିପାରେ ବୋଲି ଅନୁମାନ କରୁଛି କ୍ରାଇମବ୍ରାଞ୍ଚ। ଏମାନେ ଏପର୍ଯ୍ୟନ୍ତ ଓଡ଼ିଶାର କାହାକୁ ଠକି ନଥିବା ବେଳେ ଗୋରଖପୁରର ଜଣେ ବ୍ୟବସାୟୀଙ୍କୁ 1,88,000 ଏବଂ ମୁମ୍ବାଇର ଜଣେ ଓଡ଼ିଆଙ୍କୁ ମଧ୍ୟ ଚୁନା ଲଗାଇଥିବା ଜଣାପଡ଼ିଛି। ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ତଦନ୍ତ ହେଲେ ପୁଲିସ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରିବ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ। ଅର୍ଗାନାଇଜେସନର ଯେତେବେଳେ SMS ଆସେ ସେଟା ତାଙ୍କର ଗୋଟେ କୋଡ଼ରୁ ଆସିବ, ଆଉ ଗୋଟେ ଇଣ୍ଡିଭିଜୁଆଲ ନମ୍ବରରୁ କେବେ ଆସିବ ନାହିଁ। ତେଣୁ ସେତେବେଳେ ଆପଣ ଯଦି ଇଣ୍ଡିଭିଜୁଆଲ ନମ୍ବରରୁ ଆସିଛି ତାହେଲେ ଏଟା ନିଶ୍ଚିତ ଭାବରେ ଫେକ୍ ବୋଲି ଆପଣ ମାନିନେବାର ଅଛି, ଏବଂ ସେଥିରେ କୌଣସି ରେସ୍ପଣ୍ଡ କରିବା କଥା ନୁହେଁ। ଏବଂ ଯଦି ସୁବିଧା ପାଉଛନ୍ତି ତାହେଲେ ଆମର ଯେଉଁ ଗୋଟେ ପୋର୍ଟାଲ ଅଛି ନ୍ୟାସନାଲ ସାଇବର କ୍ରାଇମ ରିପୋର୍ଟିଂ ପୋର୍ଟାଲ, ସେଥିରେ ସେହି ନମ୍ବର ଏଗେନଷ୍ଟ ମଧ୍ୟ କମ୍ପ୍ଲେନ୍ କଲେ ସେଟା ବ୍ଲକ୍ କରାଯାଏ। ବାହାର ରାଜ୍ୟରେ କେଉଁ କେଉଁ ମୂଳ ତତ୍ତ୍ୱ ରହିଯାଇଛି, କେଉଁ କେଉଁ ମାନେ ମାଷ୍ଟର ପିନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ କାଲକୁଲେଟ୍ କରିବା ପାଇଁ ବହୁତ ତଥ୍ୟ ମିଳିଛି। ଏସବୁ ଆଗରେ ମୁଁ କହିପାରିବି ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଆଉଟ୍ ଅଫ୍ ଓଡ଼ିଶା ଯଦି ଆମେ ବହୁତ ସାରା କେସେସ୍ ଉପରେ ମଧ୍ୟ ନଜର ରଖିଲେ ଆପ୍ ଦ୍ୱାରା ଗୋଟେ ଜିନିଷ ବହୁତ ସାରା କେସ୍ ସଲ୍ଭ ହୋଇପାରିବ, ତା ସହିତ ତାର ମୂଳ ଯିଏ ମାଷ୍ଟର ପିସ୍ରେ ଅଛନ୍ତି ତାଙ୍କ ପାଖରେ ମଧ୍ୟ ପହଞ୍ଚିପାରିବ। ଗିରଫ ତିନି ଅଭିଯୁକ୍ତକୁ ଟ୍ରାନ୍ଜିଟ୍ ରିମାଣ୍ଡରେ ନେବ 7 ରାଜ୍ୟର ପୋଲିସ। ମୁଖ୍ୟ ମାଷ୍ଟର ମାଇଣ୍ଡ ସହ ଗ୍ୟାଙ୍ଗର ଅନ୍ୟ ସଦସ୍ୟ କେବେ ଧରାପଡ଼ୁଛନ୍ତି ତାହା ଉପରେ ନଜର। ଭୁବନେଶ୍ୱରରୁ ଅଭିନୟ ଆଶୁତୋଷଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।